ରହସ୍ୟ ଘେରା ଆମ ଦୁନିଆରେ ପୂର୍ବରୁ ଅନେକ ଘଟଣା ଘଟିଛି, ଯାହା ବିଜ୍ଞାନକୁ ବିଶ୍ୱାସ କରିବାକୁ ବାଧ୍ୟ କରିଦେଇଛି। ଏବେ ଆଉ ଏକ ଘଟଣା ଘଟିବାକୁ ଯାଉଛି, ଯାହା ସମଗ୍ର ବିଶ୍ୱକୁ ଚମକାଇ ଦେବ। ଶୁଣିବାକୁ ମିଳୁଛି, ଖୁବ୍ ଶୀଘ୍ର ବଞ୍ଚି ଉଠିବ ଅଭିଶପ୍ତ ପଥର ସାପ। ଥାଇଲାଣ୍ଡରେ ଏକ ବିଶାଳକାୟ ଚଟାଣ ରହିଛି, ଯାହା ସାପ ଆକାରରେ ଅଛି। କୁହାଯାଏ, ଏହି ସାପକୁ କେହି ନିର୍ମାଣ କରିନାହାନ୍ତି। ଯୁଗ ଯୁଗ ଧରି ଏହି ସାପ ଏଠାରେ ଏମିତି ରହିଛି। ଏହି ସ୍ଥାନରେ ସାପ ଅଭିଶାପ ପାଇ ପଥର ପାଲଟି ଯାଇଥିବା ପୁରାଣରେ ବର୍ଣ୍ଣନା କରାଯାଇଛି। ଏହି ଅଭିଶପ୍ତ ନାଗ ଥାଇଲାଣ୍ଡର ଜଣେ ରାଜାଙ୍କର ବୋଲି କୁହାଯାଉଛି, ଯାହାଙ୍କୁ ନାଗଲୋକର ରାଜା ପଥର ପାଲଟି ଯିବାକୁ ଅଭିଶାପ ଦେଇଥିଲେ। ଆଉ ଏବେ କୁହାଯାଉଛି, ଏହି ଅଭିଶପ୍ତ ସାପ ପୁଣି ଥରେ ବଞ୍ଚି ଉଠିବ। ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି, ଥାଇଲାଣ୍ଡରେ ନାଗଙ୍କୁ ପୂଜା କରାଯାଏ। ଥାଇଲାଣ୍ଡରେ ଥିବା ନୋତା ନ୍ୟାସନାଲ ପାର୍କରେ ଏହି ସାପକୁ ଦେଖିବାକୁ ମିଳେ, ଯାହାକୁ ଅଭିଶପ୍ତ ସାପ କୁହାଯାଏ। ଏହା ଅବିକଳ ସାପ ଆକୃତିର ଦେଖାଯାଏ। ନାଗ ସାପ ଗୁଡ଼ାଇ ହୋଇ ମୁହଁ ସିଧା କରି ରହିଥିବା ଏଠି ଦେଖିବାକୁ ମିଳେ। ଏହାର ଛବି ଦେଖିଲେ ବି ଆପଣଙ୍କୁ କିଛି ସମୟ ପାଇଁ ଲାଗିବ, ସତରେ ଏହା ପଥର ନୁହେଁ, ସତ ସାପ। ସ୍ଥାନୀୟ ଲୋକଙ୍କ କହିବା ହେଲା, ଏହି ସାପ ଡାଇନୋସର ଥିବା ସମୟର, ଯେଉଁ ସମୟରେ ମଣିଷର ଉତ୍ପତ୍ତି ନଥିଲା, ସେହି ସମୟରୁ ଏ ସାପ ଏମିତି ରହିଛି। ଯେବେଠାରୁ ଥାଇଲାଣ୍ଡରେ ମଣିଷ ବସବାସ କରିବା ଆରମ୍ଭ କଲା, ତା ପୂର୍ବରୁ ଏହି ସାପ ଏଠାରେ ଚଟାଣ ଭଳି ରହି ଆସିଅଛି। ତେଣୁ ଲୋକଙ୍କର ବିଶ୍ୱାସ, ଏହା ଅଭିଶପ୍ତ ସାପ ଅଟେ। ଏହାକୁ କିଏ କେବେ ତିଆରି କଲା, ତାର କୌଣସି ପ୍ରମାଣ ବି ଆଜି ଯାଏଁ ମିଳିପାରି ନାହିଁ। କୁହାଯାଏ, ରାଜା ଓଲୁଙ୍କୁ ନାଗ ରାଜାଙ୍କର ଅଭିଶାପ ଥିଲା, ଯେ ପର୍ଯ୍ୟନ୍ତ ଏଠାରେ ଜନବସତି ଗଢ଼ି ଉଠି ନାହିଁ, ସେ ପର୍ଯ୍ୟନ୍ତ ଅଭିଶାପ କାମ କରିବ। ରାଜା ଓଲୁଙ୍କ ପୁଅ ନାଗକନ୍ୟାଙ୍କୁ ବିବାହ କରିଥିଲେ। ନାଗକନ୍ୟା ବିବାହ ସମୟରେ ହିଁ ନିଜ ରୂପକୁ ଆସିଯାଇ ସେ ସର୍ପ ରୂପ ଦେଖାଇଥିଲେ, ଯାହା ଦେଖି ରାଜା ଉଲୁ ନିଜ ପୁତ୍ରକୁ ବିବାହ ନ କରି ଫେରିଯିବାକୁ କହିଥିଲେ ଏବଂ ଏଥିରେ ନାଗରାଜ ରାଗିଯାଇ ରାଜା ଉଲୁଙ୍କ ରାଜ୍ୟର ସବୁ ମଣିଷଙ୍କୁ ଗୁଡ଼ାଇ ଗୁଡ଼ାଇ ମାରିଥିବା ଲୋକକଥାରେ ଶୁଣିବାକୁ ମିଳେ। ଆଉ ବଞ୍ଚିଥିବା ଲୋକ ସେ ସମୟରେ ରାଜ୍ୟ ଛାଡ଼ି ଚାଲି ଯାଇଥିଲେ। ଆଉ ଶେଷରେ ରାଜାଙ୍କୁ ଅଭିଶାପ ଦେଇ ପଥର କରିଦେଇଥିଲେ ନାଗରାଜ। ଆଉ କହିଥିଲେ, ଯେତେବେଳେ ଏଠାରେ ଲୋକମାନେ ରହିବା ଆରମ୍ଭ କରିବେ, ସେହି ସମୟରେ ତମେ ପୁଣି ଥରେ ନିଜ ସ୍ୱରୂପକୁ ଫେରି ଆସିବ। ଏ କାହାଣୀ କୌଣସି ପୁରାଣରେ ଲେଖା ଯାଇନାହିଁ। ଦର୍ଶକ ବନ୍ଧୁ, ସ୍ଥାନୀୟ ଲୋକଙ୍କ ମୁହଁରେ ଏଭଳି କିଛି କଥା ଶୁଣିବାକୁ ମିଳେ। ଏଥିରେ ସତ କେତେ, ଗପ କେତେ, ତାହା ବି କହିବା ମୁସ୍କିଲ। ହେଲେ ଏବେ ଏହି ଜାଗାରେ ଜନବସତି ଗଢି ଉଠିଛି। ଏଠାରେ ନୂଆ ସହର ବି ଠିଆ ହୋଇସାରିଛି। ତେଣୁ ଅନୁମାନ କରାଯାଉଛି ଆଉ ଲୋକମାନେ ବିଶ୍ୱାସ କରୁଛନ୍ତି, ଅଭିଶାପ ଅନୁଯାୟୀ ଏବେ ଏହି ସାପ ବଞ୍ଚି ଉଠିବ। ସତରେ ପଥର ସାପ ବଞ୍ଚିବ କି ନାହିଁ, କହିବା ମୂର୍ଖାମି ହେବ। ହେଲେ ଏଭଳି ବିଶ୍ୱାସ ଆଜି ବି ଲୋକଙ୍କ ମନରେ ଅତୁଟ ରହିଛି। ଆଉ ଏଭଳି ରହସ୍ୟ ଦୁନିଆରେ ଅଛି ଜାଣି ଆପଣଙ୍କ ମନ କଣ କହୁଛି, ଆମକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାନ୍ତୁ। ଯଦି ଏ ସାପର ପାହାଡ଼କୁ କେହି ତିଆରି କରିନାହାନ୍ତି, ସୃଷ୍ଟି କରିନାହାନ୍ତି, ତେବେ ଏହା ଏଠାକୁ ଆସିଲା କେମିତି, ତାହା ବି ଏକ